ଝିଅ ବିଦାୟ କାନ୍ଦଣା ପ୍ରଥମ ଭାଗ ଦ୍ୱିତୀୟ ଭାଗକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ତୃତୀୟ ଭାଗଟି କହୁଛି ମା ପାଖରୁ ଝିଅ ଭାଇ ପାଖକୁ ଯାଉଛି। କାହିଁକି କାନ୍ଦୁଛୁ ଭାଇ ଦିହରେ ମେଲାଣି, ତୁ ଏକା ହୋଇବୁ ମୋର ପିଣ୍ଡର କାରିଣୀ ରେ, ପିଣ୍ଡର କାରିଣୀ। 8 ଦିନେ ଯିବୁ ଭାଇ କହୁଛି ରେ ମୁହିଁ, ମୋର ଭଲ ମନ୍ଦ ବୁଝିବାର ପାଇଁ। ତତେ ଦେଖି ସବୁ ଦୁଃଖ ଯିବିରେ ମୁଁ ଭୁଲି, ତୁ ଏକା ହୋଇବୁ ମୋର ଜୀବନ ସଂଖାଳି। କେବେ ନ କରିବୁ ପର କହୁଛି ରେ ଭାଇ, ରଜ ପରବକୁ ଥିବି ତୋ ବାଟକୁ ଚାହିଁ। ଶାଶୁ ଘର କହିବେ ରେ କେତେ କଟୁ କଥା, ମୋ ଲାଗି ସହିବୁ ଭାଇ ପାତି ଯୋଗୁ ମଥା। ହାତ ଧରି ତତେ ମୁରେ ଶିଖାଇଛି ଚାଲି, ତତେ ଦେଖି ସବୁ ଦୁଃଖ ଯିବିରେ ମୁଁ ଭୁଲି। କୋଳି କେନ୍ଦୁ କିଣିବାକୁ ମା ପାଖେ ଅଳି, 2 ଜଣ ଯାଙ୍କ ଆମେ ନାଗେ କେତେ କଳି। ସେ କଥାକୁ ଭାଇ କେବେ ଧରିବୁରେ ନାହିଁ, ବିଦାୟ ଦିଅରେ ମତେ ଯାଉଛି ରେ ମୁହିଁ। ମୋ ମଲା ହଜିଲା ଭାଇ ଜାଣି ନ ପାରିବୁ, 8 ଦିନେ ଭାଇ ମୋର ଖବର ପାଇବୁ। ଭାଇ ଭଉଣୀ ମିଳନ କେ ଭାଙ୍ଗି ପାରିବ, ଭାଇ ନାଗି ଭଉଣୀର ଜୀବ ଚାଲିଯିବ। ଏକା ଘରେ ଆମେ ସିନା ଜନ୍ମ ହୋଇଲେ, ଠାବ ଠାବ ହୋଇ ଆମେ ସମସ୍ତେ ରହିଲେ।